ହ୍ୟାଲୋ ସାଙ୍ଗମାନେ, ଏଇ ଶାଗକୁ ତୁମେ ଦେଖି ଜାଣିପାରୁଥିବ ଯେ ଏଇଟା କୋଉ ଶାଗ। ତ ଆଜି ଆମେ ଏଇ ଶାଗକୁ ତରକାରୀ କରିକି ବିନା ମସଲା ରସୁଣରେ ରୋଷେଇ କରିକି ଖାଇବା। ଏଇ ଶାଗର ନା ଲାଷ୍ଟରେ ମୁଁ କହିଦେବି। ତ ସେଥିପାଇଁ ଆଜି ଆମେ ପ୍ରଥମେ ଜଳେଇବା ଷ୍ଟୋଭରେ ରୋଷେଇ କରିବା ଶାଗକୁ। ଧୀରେ ଧୀରେ ଜଳିବା ଆରମ୍ଭ ହେଇଗଲାନି, ଫାଇନାଲି ଆମ ଷ୍ଟୋଭ ଜଳିଗଲା। ସେଥିପାଇଁ ମୁଁ ପ୍ରଥମେ କଢ଼େଇକୁ ବସେଇ ଦଉଛି। କଢ଼େଇ ଗରମ ହେଲା ପରେ ତେଲକୁ ଟିକେ ଢାଳିଦବା। ତେଲକୁ ଢାଳିଲା ପରେ ଶୁଖିଲା ଲଙ୍କା ଦିଟା ପକେଇଦବା। ତାପରେ ଆଳୁକୁ ପକେଇଦବା। ଦେଇଦବା ହଳଦୀ ଗୁଣ୍ଡ। ଫାଇନାଲି ଆମର ଆଳୁ ଏମିତି ହେଇଗଲା। ଆମେ ଦେଇଦବା ଶାଗକୁ ଟିକେ ଏମିତି ପାଣିରେ କରିଦବା। ଫାଇନାଲି ଶାଗକୁ ତାପରେ ଦେଇଦବା। ସେଥିରେ ଆମେ ଟିକେ ଦେଇଦବା ଲୁଣ। ତରକାରୀ ହେଇଗଲା ଶାଗ ଭଜା। ଏଇଟା ହଉଛି ପିତା ଶାଗ। ଆପଣମାନେ ଦେଖିକି ଜାଣିପାରୁନଥିବେ, ଏଇଟା ହଉଛି ପିତା ଶାଗ।